କୋଣାର୍କ ଗଣନାଟ୍ୟ ସାଲିଆସାହି ଭୁବନେଶ୍ୱର। ପଞ୍ଚମ ରଜନୀ ଆଜିର ନାଟକ କନ୍ୟା କାନ୍ଦୁଛି କୋଣାର୍କରେ। କଳିଙ୍ଗ ଗଣନାଟ୍ୟ ସୁନ୍ଦରପଦା ଭୁବନେଶ୍ୱର। ଚତୁର୍ଥ ରଜନୀ ଆଜିର ନାଟକ ସରିଗଲା ରାତି ସରୁନି ଗପ। ଦୁର୍ଗାଶ୍ରୀ ଗଣନାଟ୍ୟ ଘାଗରାବେଡ଼ା ମୟୂରଭଞ୍ଜ। ତୃତୀୟ ରଜନୀ ଆଜିର ନାଟକ ନୂଆ ରାମାୟଣ କାହାଣୀ ଶୁଣ। ଶିବାନୀ ଗଣନାଟ୍ୟ ଜଟଣୀ ଖୋର୍ଦ୍ଧା। ପଞ୍ଚମ ରଜନୀ ଆଜିର ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ଧଉଳି ଗଣନାଟ୍ୟ ସିମିନଈ ଢେଙ୍କାନାଳ। ଚତୁର୍ଥ ରଜନୀ ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ତୁଳସୀ ଗଣନାଟ୍ୟ ଜଟଣୀ ଖୋର୍ଦ୍ଧା। ଚତୁର୍ଥ ରଜନୀ ଆଜିର ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଯାତ୍ରାଶ୍ରୀ ବିଶ୍ୱ ଦରବାର ଜମଟାଙ୍ଗି ବୌଦ୍ଧ। ଚତୁର୍ଥ ରଜନୀ ଆଜିର ନାଟକ ଗୋଟିଏ ତାରାର ଗୋଟିଏ ଜହ୍ନ। ଅପେରା ସାଇ ସମ୍ରାଟ ରୂପାଲି ଶହୀଦନଗର ଢେଙ୍କାନାଳ। ତୃତୀୟ ରଜନୀ ଆଜିର ନାଟକ ଅନ୍ଧାର ରାତିରେ ଗୋପନ କଥା। ଯାତ୍ରା ସ୍ୱପ୍ନମହଲ ଠକର ହିନ୍ଦୋଳ ଢେଙ୍କାନାଳ। ପଞ୍ଚମ ରଜନୀ ଆଜିର ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ଯାତ୍ରା ରଙ୍ଗମହଲ ନାକଚି ବଇଣ୍ଡା ଅନୁଗୁଳ। ପ୍ରଥମ ରଜନୀ ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା। ଚକୋଲେଟ୍ ରଙ୍ଗମଞ୍ଚ ଆଠଗଡ଼ କଟକ। ଚତୁର୍ଥ ରଜନୀ ଆଜିର ନାଟକ ଟିକେ ପ୍ରେମ ଟିକେ ଧୋକା।